ପ୍ରଥମ ଦିନ ନିହାତି ସ୍ମରଣୀୟ ଅନୁଭୂତି, ଆଉ ଆଜି ଯେଉଁ ସବୁ ମାନ୍ୟବର ଦିବଂଗତ ସଦସ୍ୟଙ୍କ ବିଷୟରେ ଶୋକ ପ୍ରସ୍ତାବ ଗୃହ ନେତା ଆଗତ କରିଥିଲେ, ତା ଭିତରୁ ମୋର ପିତା ଅନ୍ୟତମ ଥିଲେ। ଏଇଟା ଗୋଟେ ମୋ ପାଇଁ ଭାବବିହ୍ୱଳର ମୁହୂର୍ତ୍ତ ଥିଲା। ଏବଂ ତାପରେ ଶୋକ ପ୍ରସ୍ତାବ ତ ଆଗତ ହୋଇ ତାଙ୍କର ସମ୍ମାନାର୍ଥେ ମୁଲତବୀ କରାଗଲା, ଏବଂ ପାଞ୍ଚଟା ପାଖରୁ ସପ୍ଲିମେଣ୍ଟାରୀ ବଜେଟ୍ ଆଲୋଚନା ହେବ। ମୁଁ ପ୍ରଥମ ଦିନର ଅନୁଭୂତି ଯେହେତୁ ପଚାରୁଛନ୍ତି, ମୁଁ କିଛି ପ୍ରଶ୍ନ ବି କରିଥିଲି, କିଛି ପ୍ରଶ୍ନ ଆଜି ବି ଆସିବାର ଥିଲା। ଗୋଟେର ଉତ୍ତର ଆସିଛି, ଆଉ ଗୋଟେର ଉତ୍ତର ପଚାରିଥିଲି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯେ ସେ ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଗ୍ରହଣ କରିଛନ୍ତି ବୋଲି ଘୋଷଣା କରିଥିଲେ, ତ କେଉଁ କେଉଁ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଘୋଷଣା କରିଛନ୍ତି, ଏବଂ ସେ ଘୋଷଣା ତାରିଖରୁ ଆଜି ଯାଏଁ କେତେ ମାତ୍ରାରେ ସେଠି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଶେଷ ଭାବରେ ସେ ନିର୍ବାଚନ ମଣ୍ଡଳୀ ଉପକୃତ ହୋଇଛି, ଏ ସମ୍ପର୍କରେ ମୁଁ ପ୍ରଶ୍ନ କରିଥିଲି, କିନ୍ତୁ କୌଣସି କାରଣବଶତଃ ତା'ର ଉତ୍ତର ଆଜି ମୋତେ ମିଳିଲା ନାହିଁ। ମୁଁ ଆଶା କରିଥିଲି ତା'ର ଉତ୍ତର ମୋତେ ମିଳିବ, ପୁଣି ସେ ପ୍ରଶ୍ନଟିକୁ 28 ତାରିଖକୁ ଡେଫର କରାଯାଇଛି। ମୁଁ ମଧ୍ୟ ଆଶା କରୁଛି 28 ତାରିଖ ଦିନ ମୁଁ ତା'ର ଉତ୍ତର ପାଇବି। ତେଣୁ ଏଇଟା ମୋର ଅନୁଭୂତି, ମିଶ୍ରିତ ଅନୁଭୂତି। ଆଚ୍ଛା, ଆଉ ଗୋଟେ କଥା, ଯେଉଁ ଗୃହ ଦିନେ ବାପା ବସିଥିଲେ, ସେଇଠି ଆଜି ଆପଣ ବସିଲେ, ବାପାଙ୍କ ଘର କେମିତି? ଦେଖନ୍ତୁ, ଏଇଟା ଗୋଟେ ଅତି ମାନେ ଆବେଗାତ୍ମକ ବିଷୟବସ୍ତୁ। ଆଜି ତ ପୁଣି ବାପାଙ୍କ କଥାକୁ ସ୍ମୃତିଚାରଣ କରାଯାଇଛି, ସମସ୍ତେ ଗୃହର ସମସ୍ତ ସଦସ୍ୟ ସ୍ମୃତିଚାରଣ ମଧ୍ୟ ସ୍ୱଳ୍ପରେ ସ୍ୱଳ୍ପରେ କରିଥିଲେ। ଏଇଟା ଗୋଟେ ଏମିତି ଗୋଟେ ଅନୁଭବ ଯାହାକୁ ଶବ୍ଦରେ ବୟାନ କରାଯାଇପାରିବ ନାହିଁ। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର। ନମସ୍କାର, ଚାଖଟିରୁ ଖବର କାଗଜକୁ ସ୍ୱାଗତ କରୁଛି। ସତେଜ ସକାଳରେ ଖବର କାଗଜର ତାଜା ଖବର, ଗରମ ଚା ସହ ମଧୁର ଆଳାପ, ଖବର ଉପରେ ଆପଣଙ୍କ ମତ ମନ୍ତବ୍ୟ, ଆମ କାର୍ଯ୍ୟକ୍ରମ ଚା ଖଟିରୁ ଖବର କାଗଜ ପ୍ରତିଦିନ ସକାଳ 8:00 ରେ।